हेलो है नमस्कार ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗର୍କୁ। ଆମେ ଆଜି ବାହାରି ଯାଇଥିଲୁ ନନା ବୋଉ ମୁଁ ଆଉ ଇଏ ମାନେ ମୋ ଟୁନୁର ବାପା ବାହାରି ଯାଇଥିଲୁ ଆମେ ନନ୍ଦନକାନନରେ ପହଞ୍ଚିକି ବାବୁ ଆମର ଟିକେଟ୍ କରିବାକୁ ରେଡ଼ି ହେଇଗଲେ। ଟିକେଟ୍ କରିକି ଆମେ ଏଣ୍ଟ୍ରି କରିବାକୁ ଭିତରେ ପଶିଲୁ ପାର୍କିଂରେ ଗାଡ଼ି ଥୋଇ ଦେଇକି ଆଗରେ ଚାଲୁ ଦେଖିଲା ପରେ ସବୁ ବିଭିନ୍ନ ପ୍ରକାର ପ୍ରଜାତିର ପଶୁପକ୍ଷୀ ସବୁ ବଢ଼ିଆ ସେ ଥିଲା। ଆଗକୁ ଦେଖନ୍ତୁ କ'ଣ ହେଉଛି ବାଘ ଭାଲୁ ଦେଖି ସବୁ ଦେଖିଥିଲୁ। ଦେଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ ବାଘ ଥିଲା ପୁରା ମସ୍ତ ଦେଖାଯାଉଥିଲା। ଦେଖନ୍ତୁ ବାଘଟା ପୁରା ବଢ଼ିଆ ସେ ବୁଲୁଛି। ଏଠି ଗୋଟେ ଜିରାଫ ଥିଲା, କେତେ ସାରା ବାଘ ଥିଲା ବଟ୍ ମୁଁ ଅଳ୍ପ ସର୍ଟ ନେଇକି ଠିଆ ହେଇଛି। ଗୋଟେ ମାଙ୍କଡ଼ଟେ ବଢ଼ିଆ ମାଙ୍କଡ଼ଟେ ଠିଆ ହେଇଥିଲା। ଆଉ ଏଠି ଆମେ ଭିତରେ ଥିଲୁ। ଏଇଟା ଗୋଟେ ଡାଇନୋସର ଥିଲା, ସରୀସୃପ ଉଦ୍ୟାନ ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ। ତ ବିଭିନ୍ନ ପ୍ରକାର ସରୀସୃପ ସାପ, ଓଧ, ଗୋଧି, କଇଁଛ, କୁମ୍ଭୀର ଏସବୁ ଥିଲା। ତାକୁ ଦେଖିକି ଆମେ ଆଗକୁ ଚାଲୁ। ଦେଖନ୍ତୁ ଆଗକୁ କ'ଣ ସବୁ ଅଛି। ଏଇଟା ଗୋଟେ ମିନିଟେ କ'ଣ ଷ୍ଟାଚୁଟେ ଠିଆ ହେଇଥିଲା। ଜଷ୍ଟ ଗେଣ୍ଡା ସମଥିଙ୍ଗ ସାପ ଗୋଟେ ବଢ଼ିଆ ଅହିରାଜ ସାପଟେ କି କିଙ୍ଗ କୋବ୍ରା, ଏଇଟା ଗୋଟେ ଅଜଗର ସାପଟେ। ଏମିତି କେତେ ସାରା ସାପ ଥିଲା ଯୋଉଠି ଦେଖିକି ମୋ ଝିଅ ପୁରା ଡରିଗଲା। ଏଠି ନାଗ ସାପ, ଏଇଟା କୁଳଖିଆ ନାଗ ସାପଟେ ଥିଲା। କେମିତି ସେ ଲୋକଙ୍କୁ ଦେଖିକି ପୁରା ପାଖକୁ ଆସିବାକୁ ଚେଷ୍ଟା କରୁଛି ପୁରା। ତ ବହୁତ ଡର ଲାଗିଲା। ଏଇଟା ଗୋଟେ ଏଣ୍ଡୁଅ ଟାଇପ୍ର ଥିଲା ଗୋଟେ କ'ଣ ସେଇଟା ସମଥିଙ୍ଗ ଆଉ ଏଣ୍ଡୁଅ ଟାଇପ୍ର। ହଁ ଏଇଟା ବି ଏଣ୍ଡୁଅ ଭଳିଆ ବଟ୍ ଏଣ୍ଡୁଅ ନୁହେଁ, ଏଇଟା ଗୋଟେ ଅଲଗା ଗୋଟେ କ'ଣ। ଏଇଟା ଗୋଟେ କଇଁଛଟେ ଯୋଉ ବୁଲୁଥିଲା। ପଥର କଇଁଛଟେ ନା ମାଟି କଇଁଛ ଗୋଟେ ଏମିତିଆ କ'ଣ। ତ ଏଇଟା ଗୋଟେ ଅହିରାଜ ସାପଟେ ପୁରା ପାଖରେ ଆସିକି ଥିଲା। ମୁଁ ଯେତିକି ଭିଡ଼ିଓ ସୁଟ୍ କରିଛି ସେତିକି ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ଆପଣମାନେ ବି ଯଦି କେବେ ଯିବେ ଏ ସବୁ ଦେଖିକି ଆସିବେ। ଏତେ ସାରା କଇଁଛ ବି ଶୋଇଥିଲେ। ଏଇଟା ଗୋଟେ ଗୋଧିଟେ ଶୋଇଥିଲା। କଇଁଛ, କୁମ୍ଭୀର ଏମିତି ସବୁ ଶୋଇଥିଲେ। ବହୁତ ସାରା ଲୋକ ଥିଲେ। ଦେଖିକି ସବୁ ଆମେ ଚାଲୁ ଆଗକୁ।
पूरा सन्ध्या हो जाइए मिनिमम 6:30 कि 7टा पाखापाखि हो जाइए। तो जदि मो वीडियो आपको भल लगे लाइक शेयर सब्सक्राइब कर